ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ, ପ୍ରଥମ ଖଣ୍ଡ, ଆଦି ପର୍ବ, ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା, ପୃଷ୍ଠା ନମ୍ବର 73। ଛିନ୍ନ ଆକାଶପଟରେ ଏକ ପରିତ୍ୟକ୍ତ ଛବି ଯେପରି ସୁଦୂର କ୍ଷୟପ୍ରାପ୍ତ କିରଣରେଖା ମଧ୍ୟରେ ହଜିଯାଏ, ସେହିପରି ପାର୍ଥିବ ପ୍ରକୃତିର ଶିଖରମାଳା ତାଙ୍କ ପାଦ ତଳେ ଡୁବିଗଲା। ସେ ଊର୍ଦ୍ଧ୍ୱତର ସକଳ ଆନନ୍ତ୍ୟର ଦର୍ଶନ ଲାଭ କରିବା ନିମିତ୍ତ ଊର୍ଦ୍ଧ୍ୱାରୋହଣ କଲେ। ମହାକାଳର ଦୃଢ଼ ପ୍ରସାରିତ ଧନୁରୁ ଅକସ୍ମାତ୍ ତୀର ଉତ୍କ୍ଷିପ୍ତ ହୋଇ ଶାଶ୍ୱତ ପ୍ରସାର ଭେଦ କରି ଉଠି ଚାଲିବା ସଦୃଶ ଏବଂ ଏକ ରଶ୍ମି ତାର ମୂଳ ଉତ୍ସ ସୂର୍ଯ୍ୟଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିବା ସଦୃଶ, ନିଶ୍ଚଳ ବ୍ରହ୍ମଙ୍କର ମହାସାଗର ତୁଲ୍ୟ ନୀରବତା ତାଙ୍କ ଆରୋହଣ କ୍ରମର ସାକ୍ଷୀ ହୋଇ ରହିଲା। ତାଙ୍କର ସେହି ମୁକ୍ତିର ମହିମା ବିରୋଧୀ ତାମସ ନିଶ୍ଚେତନା ତାର ଅଜଗର ପୁଚ୍ଛର ଶକ୍ତି ବଳରେ ସୁପ୍ତିମଗ୍ନ ଅନନ୍ତଙ୍କୁ ରୂପର ସକଳ ଅନ୍ଧକାରପୂର୍ଣ୍ଣ ଗହ୍ୱର ମଧ୍ୟକୁ କଷାଘାତ କରି ଟାଣିନେଲା। ମୃତ୍ୟୁ ତାଙ୍କ ପାଦ ତଳେ ଏକ ସୁପ୍ତ ଦ୍ୱାର ସଦୃଶ ପଡ଼ି ରହିଲା। ଅନବଦ୍ୟ ଅମରାନନ୍ଦ ଅଭିମୁଖେ ସେ ଏକମୁଖୀ ହୋଇ ଏକ ମହାନ ଶିକାରର ସନ୍ଧାନ କରିବା ସଦୃଶ ଭାଗବତ ସାଧନା କରିବା ନିମିତ୍ତ ଏକ ଜ୍ୱଳନ୍ତ ଊର୍ଦ୍ଧ୍ୱଗାମୀ ତୀର୍ଯ୍ୟକ ଅଗ୍ନିଶିଖା ସଦୃଶ ଉଠି ଚାଲିଲେ। ଏହି ଦେବୋପମ ବିରଳ ମହାମୁକ୍ତି କେବଳ କ୍ୱଚିତ୍ ବ୍ୟକ୍ତି ହିଁ ପ୍ରାପ୍ତ ହୋଇଥାନ୍ତି। ଏହି ବାହ୍ୟ ଜଗତର ଜଟିଳ ଜାଲରେ ନିମଗ୍ନ ହୋଇ ରହିଥିବା ସହସ୍ର ସହସ୍ର ଜୀବ ମଧ୍ୟରୁ କେହି ଜଣେ ମଧ୍ୟ ସେହି ସ୍ପର୍ଶ ଲାଭ କରିପାରି ନାହାନ୍ତି ଏବଂ ଜ୍ୟୋତିର ଅଙ୍ଗୁଳି ନିର୍ଦ୍ଦେଶରେ ତା ନିଜ ଅନ୍ତରାତ୍ମାଙ୍କ ସକଳ ଅନିର୍ଦ୍ଦିଷ୍ଟ ମହାକାଶର ବିଶାଳତା ମଧ୍ୟ ଦେଇ ପରିଚାଳିତ ହେବା ଲାଗି ସେହି ଗୋପନ ଦ୍ରଷ୍ଟା ପୁରୁଷଙ୍କ ଦ୍ୱାରା ନିର୍ବାଚିତ ହୋଇପାରି ନାହାନ୍ତି। ସେ ହେଉଛନ୍ତି ଚିରନ୍ତନ ସତ୍ୟର ଏକ ତୀର୍ଥଯାତ୍ରୀ। ତାଙ୍କ ଅପରିମେୟ ମନକୁ ଆମ ପରିମାପ ଧାରଣ କରିପାରେ ନାହିଁ। ସେ ସଂକୀର୍ଣ୍ଣ ରାଜ୍ୟର କଳଧ୍ୱନି ମଧ୍ୟରୁ ମୁଖ ଫେରାଇ ଆସିଛନ୍ତି ଏବଂ ମାନୁଷ କାଳର କ୍ଷୁଦ୍ର ଗଳି ପରିତ୍ୟାଗ କରି ଆସିଛନ୍ତି। ଏକ ବିପୁଳ ପରିକଳ୍ପନାର ନିସ୍ତବ୍ଧ ପରିବେଶ ମଧ୍ୟରେ ସେ ଅଦୃଶ୍ୟଙ୍କ ଅଳିନ୍ଦ ରାଜିରେ ପଦଚାରଣ କରନ୍ତି କିମ୍ବା ଏକ ବିଦେହୀ ଦିବ୍ୟ ଦିଗ୍ଦର୍ଶକଙ୍କର ଦିଗ୍ଦର୍ଶନ ଅନୁସରଣ କରି ଅସୀମ ଶୂନ୍ୟତା ମଧ୍ୟରେ ଏକ ନିଃସଙ୍ଗ କଣ୍ଠର ଆହ୍ୱାନ ଶୁଣନ୍ତି। ସମଗ୍ର ବିଶ୍ୱର ଗଭୀର କଳରୋଳ ସ୍ତବ୍ଧ ହୋଇ ସେ ଜଗତର ସୃଷ୍ଟି ପୂର୍ବରୁ ଥିବା ନିଃଶବ୍ଦ ମଧ୍ୟରେ ବାସ କଲେ ଏବଂ କାଳାତୀତ ଅଦ୍ୱିତୀୟଙ୍କ ସମ୍ମୁଖରେ ତାଙ୍କ ଅନ୍ତରାତ୍ମା ଉନ୍ମୁକ୍ତ ହୋଇ ରହିଲା। ସକଳ ସୃଷ୍ଟ ବସ୍ତୁର ଆନୁଗତ୍ୟର ବହୁ ଦୂରରେ ତାଙ୍କ ଚିନ୍ତା ଏବଂ ତାର ସକଳ ଛାୟାମୟ ପ୍ରତିମା ଅଦୃଶ୍ୟ ହୋଇଗଲା। ରୂପ ଓ ବ୍ୟକ୍ତିସତ୍ତାର ସକଳ ଛାଞ୍ଚ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲା। ଅନିର୍ବଚନୀୟ ଅସୀମ ତାଙ୍କୁ ଆପଣାର କରିନେଲେ। ବର୍ତ୍ତମାନ ସୁଦ୍ଧା ରୂପଗ୍ରହଣ କରିନଥିବା ପ୍ରତୀକ ରାଜି ମଧ୍ୟରେ ସେ ଭଗବଦ୍ଭିମୁଖୀ ପୃଥିବୀର ଏକମାତ୍ର ଅଗ୍ରଗାମୀ ଯେ ନିମୀଳିତ ନୟନ ତଥା ଅଜନ୍ମାଙ୍କର ମୌନ ମୁଖରାଜିର ଦିବ୍ୟଦୃଷ୍ଟି ତଳେ ସର୍ବାତୀତଙ୍କ ସାକ୍ଷାତ ଉଦ୍ଦେଶ୍ୟରେ ନିକାଞ୍ଚନତାର ଶାଶ୍ୱତ ପ୍ରାଙ୍ଗଣରାଜିରେ ତାଙ୍କର ପଦଯୁଗଳର ଏକମାତ୍ର ପ୍ରତିଧ୍ୱନି ଶୁଣି ଯାତ୍ରାରମ୍ଭ କଲେ। ନମସ୍ତେ।